ଆମର ପ୍ରିୟ ନେତା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଆଜି ଜନ୍ମଦିନ। ମା ହିଙ୍ଗୁଳାଙ୍କ ଆଶୀର୍ବାଦରୁ ସିଏ ଦେଶ ପାଇଁ ଅନେକ କାମ କରିଛନ୍ତି, ବିଶେଷ କରିକି ମା ମାନଙ୍କ ଆଖିରୁ ଲୁହ ପୋଛିଛନ୍ତି, ଉଜ୍ଜଳା ଗ୍ୟାସ୍ ପ୍ରଦାନ କରିକି ସେ ଉଜ୍ଜଳା ମ୍ୟାନ୍ ଭାବରେ ସାରା ଭାରତରେ ପରିଚୟ ପ୍ରତିଷ୍ଠିତ ହୋଇଛନ୍ତି, ପରିଚିତ ହୋଇଛନ୍ତି। ସେ ଅବସରରେ ତାଙ୍କ ଜନ୍ମଦିନ ଆଜି, ସେ ଅବସରରେ ଆଜି ଆମର ପରିବେଶବିତ୍ ଆମର ମାନସ ପ୍ରଧାନ ସାଉଥ୍ ବଲନାର, ଯିଏ ସବୁ ବର୍ଷ ଗଛ ବିଭିନ୍ନ ସମୟରେ ଗଛ ଲଗାନ୍ତି, ଏ ବର୍ଷ ତାଙ୍କ ଜନ୍ମଦିନରେ ତାଙ୍କ ସଂସ୍ଥା ପକ୍ଷରୁ ସାଉଥ୍ ବଲନାଠାରେ ବୃକ୍ଷରୋପଣ କରିବା ପାଇଁ ସେ ଚିନ୍ତା କଲେ ଏବଂ ଆମ ସହିତ ପରାମର୍ଶ ମଧ୍ୟ କଲେ। ଆଜି ଧର୍ମେନ୍ଦ୍ର ଭାଇଙ୍କର ଜନ୍ମଦିନ ଅବସରରେ ମୁଁ ତାଙ୍କୁ କୃତଜ୍ଞତା ଜଣାଇବି। ମାନସ ଭାଇ ବେଳେ ଆମର ଉଦ୍ୟୋଗୀ ସମାଜସେବୀ, ଯିଏକି ଆଜି ସାଉଥ୍ ବଲନା ଅଞ୍ଚଳରେ ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ଆଗେଇ ନେଇଛନ୍ତି, ଜନ୍ମଦିନ ଅବସରରେ ଏ କାର୍ଯ୍ୟକୁ ସେ ଆରମ୍ଭ କରିଛନ୍ତି। ସବୁ ବର୍ଷ କରନ୍ତି କିନ୍ତୁ ଆଜି ଦିନକୁ ସେ ଗ୍ରହଣ କଲେ। ଇଏ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ଆହ୍ୱାନ ଦେଇଛନ୍ତି ଯେ ପରିବେଶକୁ ରକ୍ଷା କରିବା, ପରିବେଶକୁ ଠିକ୍ କରିବା ପାଇଁ ବୃକ୍ଷରୋପଣ ଆବଶ୍ୟକ, ଭାରତୀୟ ଜନତା ପାର୍ଟି ପକ୍ଷରୁ ମଧ୍ୟ ଘୋଷଣା କରାଯାଇଛି ମା ପାଇଁ ଗଛଟିଏ। ଆଜି ମାନସ ବାବୁ ଏଠି ବୃକ୍ଷରୋପଣ କରିକି ଧର୍ମେନ୍ଦ୍ର ପ୍ରଧାନ ଆମ ଭାଇ ତାଙ୍କ ପାଇଁ ସେ ଗଛ ଲଗାଇବାର ଅଭିଯାନ ଆରମ୍ଭ କରିଛନ୍ତି। ମୁଁ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଏଥିରେ ବହୁ ସଂଖ୍ୟାରେ ସାମିଲ ହୋଇଛନ୍ତି। ଗଛ ବୃକ୍ଷରୋପଣ ଅଭିଯାନରେ ଏକ ଅଭିଯାନରେ ପରିଣତ ହୋଇଛି। ଏହି ଅଭିଯାନକୁ ଆଗାମୀ ଦିନରେ ମୁଁ ତାଙ୍କୁ ଅନୁରୋଧ କରି ଆମେ ବି ସହାୟତା କରିବୁ। ଏହି ଅଭିଯାନକୁ ଗାଁ ପର୍ଯ୍ୟନ୍ତ, ତାଳଚେର ବିଭିନ୍ନ ଗାଁରେ, ଇଏ ଖଣି ଖଦାନ ଅଞ୍ଚଳ, ଶିଳ୍ପାଞ୍ଚଳ, ଏଠି ଅନେକ ବୃକ୍ଷରୋପଣ ଆବଶ୍ୟକ ଅଛି। ଆମେ ପ୍ରତିବର୍ଷ ବୃକ୍ଷରୋପଣ କରୁ, ଇଏ ମଧ୍ୟ ଆମର ଅଭିଯାନ ଚାଲିଛି। ସେ ସମାଜ ବିଭିନ୍ନ ବର୍ଗର ବିଭିନ୍ନ ସଂସ୍ଥା, ବିଭିନ୍ନ ସାମାଜିକ ଅନୁଷ୍ଠାନମାନେ ମଧ୍ୟ ଆଜି ଏ ଆହ୍ୱାନକୁ ଗ୍ରହଣ କରି ବାହାରି ଆସିଛନ୍ତି, ତେଣୁ ତାଙ୍କୁ ଆମେ ପ୍ରୋତ୍ସାହିତ କରିବୁ। ପରିବେଶ ସୁରକ୍ଷା ପାଇଁ ଯେତେ ସଂଖ୍ୟାରେ ସମାଜ ଯୋଡ଼ି ହେବ ତା ପାଇଁ ଆମେ ନିଶ୍ଚିତ ଭାବରେ ଉତ୍ସାହିତ କରିବୁ। ଏବଂ ଇଏ ଧର୍ମେନ୍ଦ୍ର ପ୍ରଧାନଙ୍କର ଆଜି ଜନ୍ମଦିନରେ ଆମେ ମା ହିଙ୍ଗୁଳାଙ୍କ ପାଖରେ, ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ। ସେ ଆହୁରି ତାଙ୍କର ଉଜ୍ଜଳ ଭବିଷ୍ୟତ ହେଉ, ସେ ଆହୁରି ନାଁ କମାନ୍ତୁ, ଦେଶ ପାଇଁ କାମ କରନ୍ତୁ, ଗରିବ ଲୋକମାନଙ୍କ ପାଇଁ ତାଙ୍କ ଜୀବନକୁ ପୁରା ବ୍ରତ ଭାବରେ ଯେଉଁ ଗ୍ରହଣ କରିଛନ୍ତି, ଆହୁରି ଗରିବ ଲୋକମାନଙ୍କ କାମ କରନ୍ତୁ, ଭଗବାନ ତାଙ୍କ ଶକ୍ତି ଦିଅନ୍ତୁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।